ଆଜି ଆମେ ପଢ଼ିବା ମିଳିତ ସରକାର କାହାକୁ କୁହାଯାଏ, ମେଣ୍ଟ ସରକାର କାହାକୁ କୁହାଯାଏ। ତ ମେଣ୍ଟ ସରକାର ବା ମିଳିତ ସରକାର ଇଏ ହେଉଛି ବହୁଦଳୀୟ ବ୍ୟବସ୍ଥାର ଗୋଟେ ସୌନ୍ଦର୍ଯ୍ୟ। ଇଏ ହେଉଛି ଗୋଟେ ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ସୌନ୍ଦର୍ଯ୍ୟ ହେଉଛି ମେଣ୍ଟ ସରକାର ବା ଏକ ମିଳିତ ସରକାର, ଗଠବନ୍ଧନ ସରକାର। ମିଳିତ ସରକାର କ'ଣ? ବହୁଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା, ଅନେକ ଗୁଡ଼ିଏ ରାଜନୈତିକ ଦଳ ଥିବାରୁ ଜନତାଙ୍କର ଭୋଟ ଗୁଡ଼ିକ ବଣ୍ଟନ ହୋଇଯାଏ ବିଭିନ୍ନ ରାଜନୈତିକ ଦଳମାନଙ୍କ ଭିତରେ। ଲୋକମାନେ ନିଜ ପସନ୍ଦର ରାଜନୈତିକ ଦଳମାନଙ୍କୁ ଭୋଟ ଦେଇଥାନ୍ତି ନିଜ ଇଚ୍ଛା ଅନୁସାରେ। ଯେହେତୁ ରାଜନୈତିକ ସ୍ୱାଧୀନତା ରହିଛି, ଜନସାଧାରଣ ନାଗରିକ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ସେମାନେ ନିଜ ପସନ୍ଦର ରାଜନୈତିକ ଦଳ ଓ ନିଜ ପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇଥାନ୍ତି ଓ ନିର୍ବାଚିତ କରନ୍ତି, ଯାହାଦ୍ୱାରା କି କୌଣସି ଗୋଟିଏ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ ଏବଂ ସରକାର ଗଠନ କରିବା ପାଇଁ ଏକାକୀ ସମର୍ଥ ହୁଏ ନାହିଁ। ସେଥିପାଇଁ ସେ କିଛି ସହଯୋଗୀ ରାଜନୈତିକ ଦଳମାନଙ୍କ ସହିତ ବୁଝାମଣା କରି ତାଙ୍କର ସମର୍ଥନ ଆଣି ମିଳିତ ଭାବରେ ଏକାଧିକ ରାଜନୈତିକ ଦଳ ଯେତେବେଳେ ସରକାର ଗଠନ କରନ୍ତି, ତାହାକୁ ଆମେ ମେଣ୍ଟ ସରକାର, ମିଳିତ ସରକାର ବା ଗଠବନ୍ଧନ ସରକାର ବୋଲି କହିପାରିବା। ଏ ମିଳିତ ସରକାର ଜାତୀୟ ସ୍ତରରେ ହୋଇପାରେ କିମ୍ବା ଆଞ୍ଚଳିକ ସ୍ତରରେ ମଧ୍ୟ ହୋଇପାରେ। ତ ମିଳିତ ସରକାର ଇଏ ଗୋଟିଏ ଯେଉଁ ରାଷ୍ଟ୍ରରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବିଭିନ୍ନତା ରହିଛି, ଯେମିତିକି ଭାରତ ଭଳି ଗୋଟିଏ ରାଷ୍ଟ୍ରରେ ଏଥିପାଇଁ ମିଳିତ ସରକାର ବହୁତ ଆବଶ୍ୟକତା ରହିଛି। କାରଣ ଏ ମିଳିତ ସରକାରରେ ଜାତୀୟ ଦଳ ଓ ଆଞ୍ଚଳିକ ଦଳମାନେ ମିଶି ସରକାର ତିଆରି କରିଥାନ୍ତି। କେନ୍ଦ୍ରରେ ଥିବା ଏନ୍ଡିଏ କିମ୍ବା ୟୁପିଏ ଯେଉଁ ଦୁଇଟି ରହିଛି ଗଠବନ୍ଧନ, ଏ ଦୁଇ ଜଣ ବିଭିନ୍ନ ଆଞ୍ଚଳିକ ଦଳମାନଙ୍କୁ, ଭିନ୍ନ ଭିନ୍ନ ଆଞ୍ଚଳିକ ଦଳମାନଙ୍କୁ ନେଇକରି ସରକାର ଗଠନ କରିଥାନ୍ତି। ତେଣୁ ଏ ଯେଉଁ ସରକାର ଗୋଟିଏ ଦାୟିତ୍ୱବାନ ସରକାର ହୋଇଥାଏ, ଇଏ ଗୋଟିଏ ଉତ୍ତରଦାୟୀ ସରକାର ହୋଇଥାଏ। କାରଣ କୌଣସି ଗୋଟିଏ ରାଜନୈତିକ ଦଳ ଗଢ଼ି ନଥିବାରୁ ଏଠି ଦଳୀୟ ଏକଦଳୀୟ ଆଧିପତ୍ୟ, ଏକଦଳୀୟ ଏକଛତ୍ରବାଦ ଦେଖାଯାଏ ନାହିଁ। ବିଭିନ୍ନ ରାଜନୈତିକ ଦଳମାନେ ମିଳିମିଶି ରାଷ୍ଟ୍ରକୁ ଶାସନ କରିଥାନ୍ତି। ବିଭିନ୍ନ ରାଜନୈତିକ ଦଳ, ସହଯୋଗୀ ରାଜନୈତିକ ଦଳମାନଙ୍କର ସହଯୋଗରେ, ଦଳମାନଙ୍କର ସହମତିରେ ଏଠି ନୀତି ନିଷ୍ପତ୍ତି ନିଆଯାଇଥାଏ। ଦଳର ମୁଖିଆ କିମ୍ବା ବୃହତ ଦଳ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରେ ନାହିଁ। ଯଦିଓ ଏଇ ଯେଉଁ ମିଳିତ ସରକାର ଗୋଟେ ଅସ୍ଥାୟୀ ସରକାର, ଗୋଟେ ଅସ୍ଥିର ସରକାର, ଏ ଦଳ ଏକ ଅନିର୍ଦ୍ଦିଷ୍ଟ ସରକାର। ଯେକୌଣସି ସମୟରେ ଏ ସରକାର ଏକ ଅନିର୍ଦ୍ଦିଷ୍ଟ ସରକାର। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଏ ସରକାର ଭାଙ୍ଗିଯିବାର ସମ୍ଭାବନା ରହିଛି। କିନ୍ତୁ ଏ ସରକାର ଯଦିଓ ଏକ ଅନିର୍ଦ୍ଦିଷ୍ଟ ସରକାର, କିନ୍ତୁ ଏହା ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏ ରାଷ୍ଟ୍ରର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏହା ଦେଇଥାଏ କ'ଣ ନା ପ୍ରତିଶ୍ରୁତି ଦେଇଥାଏ। ଏ ଆଞ୍ଚଳିକ ଦଳମାନଙ୍କ ସହିତ ଯେହେତୁ ଜାତୀୟ ଦଳ ମିଶି ସରକାର ତିଆରି କରିଥାଏ, ବିଭିନ୍ନ ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ, ତ ଏ ବହୁଦଳୀୟ ବ୍ୟବସ୍ଥାରେ ବିଶେଷ କରି ଏ ଯେଉଁ ଗଠବନ୍ଧନ ସରକାର, ମିଳିତ ସରକାର ଦେଖାଯାଇଥାଏ। ଏ ମିଳିତ ସରକାର ମୁଁ କହିଥିଲି ଯେମିତି ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ, ଯଦି ସହଯୋଗୀ ଦଳମାନଙ୍କର କୌଣସି ସ୍ୱାର୍ଥ ପୂରଣ ନ ହୁଏ, ସହଯୋଗୀ ଦଳମାନଙ୍କର ଯଦି ତାଙ୍କ ସେମାନଙ୍କର କୌଣସି ଉଦ୍ଦେଶ୍ୟ ପୂରଣ ନ ହୁଏ, ସେମାନେ ନିଜ ସମର୍ଥନ ପ୍ରତ୍ୟାହାର କରି ଆଣନ୍ତି ଏବଂ ସରକାର ଭାଙ୍ଗିଯାଏ। ଗୋଟେ ତାସର ଘର ଭଳି ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ବାରମ୍ବାର ଏଠି ନିର୍ବାଚନ ହେବାର ବହୁତ ସମ୍ଭାବନା ରହିଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସରକାର ଭାଙ୍ଗି ଯାଇଥାଏ। ବାରମ୍ବାର ନିର୍ବାଚନ ଅଯଥାରେ ଜାତୀୟ ଅର୍ଥ ଖର୍ଚ୍ଚ ହୁଏ ଏବଂ ଏଠି ଦେଶର ବିକାଶ ପରିବର୍ତ୍ତେ ଏ ଯେଉଁ ଅର୍ଥ ଗୁଡ଼ିକୁ ଦେଶର ବିକାଶ ପାଇଁ ପ୍ରୟୋଗ କରାଯାଇଥାଏ, କିନ୍ତୁ ଏଇଟା ବି ଅଯଥାରେ ନିର୍ବାଚନରେ ଖର୍ଚ୍ଚ ହୁଏ। ଏ ମିଳିତ ସରକାରରେ ବିଭିନ୍ନ ସମୟରେ ରାଜନୈତିକ ଦଳମାନଙ୍କ ଭିତରେ ଛକାପଞ୍ଝା, ରାଜନୈତିକ ଦଳମାନଙ୍କ ରାଜନୈତିକ ଘୋଡ଼ା ବେପାର ହୁଏ। ଏଠି ରାଜନୈତିକ ଦଳମାନଙ୍କ ଭିତରେ ସହଯୋଗିତାର ଅଭାବ ଦେଖାଯାଇଥାଏ, ଯେଉଁଥିପାଇଁ ସରକାର ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ସାମନ୍ତରାଳ ଭାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ଭିତରେ ଯଦି ସହଯୋଗ ରଖାଯାଏ, ତେବେ ଏ ମିଳିତ ସରକାର ନିଶ୍ଚିତ ରୂପେ ବହୁଦିନ ଧରି କାର୍ଯ୍ୟରେ ରହିବ। ଏବଂ ଏ ସରକାର ବହୁଦିନ ଯଦି କ୍ଷମତା ରହିଲା, ଯେମିତି ଏନ୍ଡିଏ ବା ୟୁପିଏ ଯେମିତି ସରକାର ରହିଛି, ତେବେ ଏ ସରକାର ନିଶ୍ଚିତ ରୂପେ ରାଷ୍ଟ୍ରକୁ ଏକତ୍ରିତ କରିବାରେ, ରାଷ୍ଟ୍ରର ଏକତା ସଂହତି ମଜବୁତ କରିବାରେ ଏବଂ ଗଣତନ୍ତ୍ରକୁ ଆହୁରି ଅଧିକ ମଜବୁତ କରିବାରେ ଏହା ସହଜ ମାନେ ସକ୍ରିୟ ହେବ। ତେଣୁ ମିଳିତ ସରକାର ଭାରତ ଭଳି ଗୋଟିଏ ବିଭିନ୍ନତାର ଗଣତନ୍ତ୍ର ରାଷ୍ଟ୍ର ପାଇଁ ନିହାତି ଆବଶ୍ୟକ। ତେଣୁ ଇଏ ଗୋଟିଏ ପ୍ରକୃତ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ମିଳିତ ସରକାର ନିଶ୍ଚିତ ରୂପେ ସହଯୋଗୀ ହୋଇଥାଏ। ପୂର୍ବରୁ ଯେଉଁ କଂଗ୍ରେସ ସିଷ୍ଟମ୍ ରହିଛି, ଯାହା ରଜନୀ କୋଠାରୀ କହିଥିଲେ, କଂଗ୍ରେସ ସିଷ୍ଟମ୍, କଂଗ୍ରେସର ଯେଉଁ ଏକାଧିପତ୍ୟ ରହିଥିଲା, ବହୁ ବର୍ଷ ଧରିକିରି, ସେ ଯେଉଁ ତାକୁ ଏ ମିଳିତ ସରକାର ନିଶ୍ଚିତ ରୂପେ ଭାଙ୍ଗିଛି। କେବଳ କେନ୍ଦ୍ରରେ ନୁହେଁ, ଏହା ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ରାଜନୈତିକ ଦଳମାନେ ମିଶି ମିଳିତ ସରକାର ଗଠନ କରିଥାନ୍ତି। ଯଦି ସହଯୋଗୀ ଦଳମାନଙ୍କ ସହିତ ମୁଖ୍ୟ ଦଳ ବୁଝାମଣାର ସହିତ ଶାସନ କରନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ତମ ବୁଝାମଣା ରୁହେ, ତ ନିଶ୍ଚିତ ରୂପେ ମିଳିତ ସରକାର ଗୋଟେ ମଜବୁତ ସରକାର ଗଠନ କରିପାରିବ। ମିଳିତ ସରକାର ଯେତେବେଳେ ଗୋଟେ ମଜବୁତ ସରକାର ହେଇଯିବ, ସେତେବେଳେ ନିଶ୍ଚିତ ରୂପେ ଦେଶର ବିକାଶ, ସମସ୍ତଙ୍କର ବିକାଶ ହେଇପାରିବ। ମିଳିତ ସରକାର ଆଞ୍ଚଳିକ ସ୍ୱାର୍ଥକୁ ପୂରଣ କରେ, ସ୍ଥାନୀୟ ସ୍ୱାର୍ଥକୁ ପୂରଣ କରେ ଓ ଜାତୀୟ ସ୍ୱାର୍ଥକୁ ପୂରଣ କରେ। ଯଦି ଏକ ଗୋଟିଏ ରାଜନୈତିକ ଦଳ ସରକାର ଗଠନ କରେ, ତେବେ ଇଏ ମନମୁଖୀ ଶାସନ କରିବ, ଦଳର ସ୍ୱାର୍ଥ ବଢ଼ିବ, ଦଳର ଆଧିପତ୍ୟ ବଢ଼ିଯିବ। ଏଠି ଆଞ୍ଚଳିକ ସ୍ୱାର୍ଥ, ସ୍ଥାନୀୟ ସ୍ୱାର୍ଥ ପୂରଣ ହୋଇନପାରେ। ଜାତୀୟ ଦଳ ଯେତେବେଳେ ଗୋଟିଏ, ଯେମିତିକି ଆମେ ଜାଣିଛେ, କଂଗ୍ରେସ ରାଜନୈତିକ ଦଳ ବହୁ ଦିନ ଧରି ଏକଛତ୍ରବାଦ ଭାବରେ ଶାସନ କରି ଆସୁଥିଲା, ଏକାଧିପତି ଶାସନ କରି ଆସୁଥିଲା। ତେଣୁ ଏଠି ଗୋଟିଏ ଜାତୀୟ ଦଳ ଯେତେବେଳେ ସରକାର ତିଆରି କରେ, ସେ ଆଞ୍ଚଳିକ ଓ ସ୍ଥାନୀୟ ସ୍ୱାର୍ଥକୁ, ସ୍ଥାନୀୟ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ, ସହଯୋଗ ପୂରଣ କରିବା ପାଇଁ ସମର୍ଥ ହୁଏନି ଏବଂ ଶୁଣେ ନାହିଁ ମଧ୍ୟ। ଯେତେବେଳେ ବିଭିନ୍ନ ଆଞ୍ଚଳିକ ଦଳ, ସ୍ଥାନୀୟ ଦଳ, ଜାତୀୟ ଦଳ ମିଳିମିଶି ସରକାର ତିଆରି କରନ୍ତି, ତେବେ ଅନେକ ନୂଆ ନୂଆ ଫୁଲ ସୃଷ୍ଟି ଉଠେ, ଫୁଲ, ନୂତନ ନୂତନ ଫୁଲ ସୃଷ୍ଟି ହୁଏ। ନୂତନ ନୂତନ ନୀତି, ଆଦର୍ଶ, ଦର୍ଶନ ଗୁଡ଼ିକ, ଏଗୁଡ଼ିକ ଫୁଟି ଉଠେ, ଯେଉଁଗୁଡ଼ିକ ଭାରତକୁ, ଭାରତୀୟ ରାଜନୀତିକୁ ଆହୁରି ସୁନ୍ଦର କରିଥାଏ, ମଜବୁତ କରିଥାଏ। ଇଏ ହେଉଛି ମେଣ୍ଟ ରାଜନୀତିର ବିଭିନ୍ନ ଆବଶ୍ୟକତା, ଇଏ ହେଉଛି ମେଣ୍ଟ ରାଜନୀତିର କିଛି ଦୁର୍ବଳତା ମଧ୍ୟ। ତେଣୁ ଏତିକିରେ ମୋର କ୍ଲାସଟି ଶେଷ କରୁଛି। ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର କରିବା ପାଇଁ ଓ କମେଣ୍ଟ ଦେବା ପାଇଁ ଭୁଲିବେନି। ସମସ୍ତଙ୍କୁ ଧନ୍ୟବାଦ।